ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁଷ୍ମୁ ମ୍ୟାମ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁମନ୍ତ ଏଜୁକେସନ୍କୁ। ତ ପିଲାମାନେ ଦେଖ, ଆଜି ଭିଡ଼ିଓରେ ଡିସ୍କସନ୍ କରିବା ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ପିଲେ କମ୍ପ୍ୟୁଟର। ତ କେଉଁ କେଉଁ ଶ୍ରେଣୀ ପିଲାଙ୍କୁ କମ୍ପ୍ୟୁଟର ମିଳିବ, ତା ସାଙ୍ଗରେ ଟ୍ୟାବଲେଟ୍ ବି ମିଳିବ, ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଡିସ୍କସନ୍ କରିବି। ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ପ୍ରେସ୍ ସେଟ୍ କରିଦିଅ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଜଏନ୍ ହେଇଯାଅ। ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ଯେତେ important PDF file provide କରିଦେବି। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଏଇଠି ପିଲା ଦେଖ, ଲେଖା ହେଇଛି ତମର ପ୍ରାଥମିକ ବିଦ୍ୟାଳୟରେ ମିଳିବ ଟ୍ୟାବଲେଟ୍ ଓ କମ୍ପ୍ୟୁଟର। ପ୍ରାଥମିକ ଶିକ୍ଷକଙ୍କୁ ଡିଜିଟାଲ କରିବାକୁ ସରକାର ଏପରି ଏକ ଯୋଜନା କରୁଥିଲେ କୁହାଯାଉଛି। ଫଳରେ ପିଲାମାନଙ୍କୁ ଶେଷରେ ଉନ୍ନତି ଆସିବା ସହ ପ୍ରତ୍ୟେକ ପିଲାଙ୍କୁ ଟ୍ୟାବଲେଟ୍ ବା କମ୍ପ୍ୟୁଟର ମିଳିବ ବୋଲି ସୂଚନା ଦିଆଯାଇଛି। ତାପରେ ପିଲା ଦେଖ, ନେକ୍ସଟ କ'ଣ ଦିଆଯାଇଛି ନା, ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଏହି ଯୋଜନା ଅନୁସାରେ ଉତ୍ତରପ୍ରଦେଶରେ 1 ଲକ୍ଷରୁ ଅଧିକ ରାଜ୍ୟ ପରିଚାଳିତ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ପିଲାମାନଙ୍କୁ ଉପକୃତ ହୋଇପାରେ। ତା ସାଙ୍ଗରେ ପ୍ରାଥମିକ ସ୍କୁଲ ଗୁଡ଼ିକର ପ୍ରତ୍ୟେକ ପିଲା ଟ୍ୟାବଲେଟ୍ ପାଇପାରିବେ। ନେକ୍ସଟ ଦେଖ ପିଲେ, କ'ଣ କୁହାଯାଇଛି ନା, ଟ୍ୟାବଲେଟ୍ ପାଇବେ କୁନି କୁନି ପିଲା ପ୍ରାଥମିକ ବିଦ୍ୟାଳୟରେ, କମ୍ପ୍ୟୁଟର ଦେବେ ଏହି ସରକାର। ତ ଦେଖ, ନେକ୍ସଟ କ'ଣ ଦିଆଯାଇଛି ନା, କୁହାଯାଇଛି ଯେ ଟ୍ୟାବଲେଟ୍ ମାଧ୍ୟମରେ ବିଦ୍ୟାଳୟ ଗୁଡ଼ିକକୁ ମଧ୍ୟାହ୍ନ ଭୋଜନ ଉପସ୍ଥାନ, ସଭା, ଲାଇବ୍ରେରୀ ଏବଂ କ୍ରୀଡ଼ା ଏବଂ ଅନ୍ୟ ଅନ୍ୟ ପାଇଁକି ରେଜିଷ୍ଟର ବଦଳାଇ ଏକ ଅନଲାଇନ୍ ରେଜିଷ୍ଟ୍ରେସନ୍ ବ୍ୟବହାର କରାଯିବ। ନେକ୍ସଟ କ'ଣ ଦିଆଯାଇଛି ପିଲେ ଦେଖ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଦିନ ଗୁରୁ ଦିବସ ଅବସରରେ ଏହି ଯୋଜନା ଆରମ୍ଭ କରିଥିଲେ ସୂଚନା ମିଳିଛି। ଶିକ୍ଷା ବିଭାଗ 29163ଟି କ'ଣ କରାଯାଇଛି ନା, ଟ୍ୟାବଲେଟ୍ କ୍ରିୟା କରିସାରି ଯାଇଛି। ତାପରେ ନେକ୍ସଟ କ'ଣ କୁହାଯାଇଛି ନା, ଯାହାକି ଆସନ୍ତା ମାସରେ କ'ଣ କରାଯିବ ନା, ପର୍ଯ୍ୟାୟକ୍ରମେ ସ୍କୁଲ ଗୁଡ଼ିକକୁ ପହଞ୍ଚିବ। ତାପରେ ଦେଖ, ନେକ୍ସଟ କ'ଣ ଦିଆଯାଇଛି? ଏ ନେଇ ସିନିୟର, ଯେଉଁଟାକି ତୁମମାନଙ୍କର ଯିଏ ବଡ଼ ଥିଲେ, ବୁଝିପାରିଲ, ସିନିୟର କନସେଣ୍ଟ୍ରେଟର ଆନନ୍ଦ ପଣ୍ଡେ ପ୍ରତିକ୍ରିୟା କହିଛନ୍ତି। ସେ କହିଛନ୍ତି ଯେ ପ୍ରତିଷ୍ଠାନ କ୍ଷେତ୍ରରେ ବିଦ୍ୟାଳୟ ଗୁଡ଼ିକକୁ ମଜବୁତ କରିବାକୁ ଉଦ୍ୟମ କରାଯାଇଛି। ସରକାରଙ୍କ ଏହି ପ୍ରୟାସ କ'ଣ କରାଯାଇଛି ନା, ଛାତ୍ରଛାତ୍ରୀମାନଙ୍କୁ ଅନେକ ସାହାଯ୍ୟ କରିବ। ଖାଲି ଇଣ୍ଟରନେଟ୍ ଶିକ୍ଷା ନୁହଁ, ବରଂ ଅନେକ ଦିଗ ପ୍ରତି ପିଲାମାନେ ଧ୍ୟାନ ହୋଇପାରିବେ ବା ଦେଇପାରିବେ। ବୁଝିପାରିଲ? ସେ ଏତିକି ଥିଲା ତୁମମାନଙ୍କ ପାଇଁ କମ୍ପ୍ଲିଟ୍ ଅପଡ଼େଟ୍, ଯେଉଁଟାକି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଟ୍ୟାବଲେଟ୍ ଏବଂ କମ୍ପ୍ୟୁଟର ମିଳିବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। So thanks to all my viewers for watching my videos and supporting me. Bye.